हाय फ्रेंड्स, गुड मॉर्निंग, वेलकम बैक टू माय चैनल। जय माता रानी। देखा गाधुआ पाधुआ सब सरेला पिला रेडी कर स्कूल पठेदेली। पिला रेडी कला बेलू आ ब्लॉग कर सका उठ दांत हंसा कपड़ा पतर सफासफी कर फेस आसी आसला बेलू आ ब्लॉग कर चलो देखा आम फटाफट रेडी हो देखते देखो रेडी हो गली। चलो जा जलखिया करवा मेडिसिन खाई मेडिसिन खाइबा बाबा पचारे को बाबा तुम कौन पीब कौन भात हो गला भात हीटर नहीं गलु चार्ज नहीं जाइए कहने कौन से डाली फुटे चलो डाली गरम कर देलु डाली मिसे दे भल डाली जाए रख आसतु ए जलखिया बनवा चकुली पिठा बनैकी जलखिया खाइबा। टमाटो काटिलु झे कौन कर कौन खाऊ मसाला जा भात डाली होगला कोबी मसाला भाजी खाइबी से भजा बसैदेलानी। आज शुक्रवार माता बजार बात जीव जल्दी जल्दी आज खाया बनैगलानी। झे बापा खाइबू चकुली बाबा कौन खाइबू बापा खाइबू बापा खाइबू पाण शाग हरिया थिला ना पाण शाग बिटा पका देलु भल लगे टमाटो भाजी ले
ଆସନ୍ତୁ ଜଳଖିଆ ଖାଇବା। ଜଳଖିଆ ଖାଇସାରିଲା ପରେ ଭାତ ପାଇଁ ଆସନ୍ତୁ କିଏ ଖାଇବେ। ଆମର ପନିର, ଡାଲି, ଶାଗ ଖଟା। ସାଙ୍ଗମାନେ ଦେଖନ୍ତୁ ଆମ ଝିଅ କ'ଣ ଖାଇବ। ଝିଅ ତୁ କ'ଣ ଖାଇବୁ? ଆମ ଝିଅ ଆଇଲା ଶୋଇକି ଉଠି ଯାଇଛି। ମ୍ୟାଗି ଖାଇବ। ମ୍ୟାଗି ଧରିକି ଯାଇଛି ମ୍ୟାଗି ଖାଇବାକୁ। ମନୁ ଭାଇ ଟିଫିନରେ କ୍ଷୀର ବିସ୍କୁଟ ଖାଇ ଦେଇକିରି ସେ ଟ୍ୟୁସନ୍ ପଳେଇଲାଣି। ଝିଅ ଏବେ ଶୋଇକି ଉଠିଲା। ସେ ଏବେ ମ୍ୟାଗି ଖାଇବ। ଏବେ ସନ୍ଧ୍ୟା 6:20 ବାଜିଲାଣି। 6:06 ହେଇଛି। 6:06 ଚାଲ ଦେଖିବା। ମନୁ ଭାଇ ଆଣିଛି ସ୍କୁଲରୁ ଏ ବିସ୍କୁଟ ଆଣିଛି ବର୍ଣ୍ଣବନ୍ ଆଉ ଆଣିଛି ସେଉ ବୁନ୍ଦି। ସ୍କୁଲର ଗୁରୁମାମାନେ ଆଣିଛନ୍ତି। ଆଉ ମୋର ସନ୍ଧ୍ୟା ଚା। ଆସନ୍ତୁ କେଉଁମାନେ ପିଇବେ। ଚା ଝିଅ ଖାଇବ। এইটা কিଏ? ତୋ ନାଁ କ'ଣ? ତୋ ନାଁ କ'ଣ ଝିଅ? ତୋ ନାଁ କ'ଣ? ହଁ ଏଠି ମ୍ୟାଗି ଥଣ୍ଡା କରାହେଉଛି। ଝିଅ ଥଣ୍ଡା କଲେ ଖାଇବ। ଗରମ ଅଛି ଖାଇପାରିବନି। ଝିଅ ତୋ ନାଁ କ'ଣ? ଭେରି ଗୁଡ୍। ତୋ ମମି ନା କ'ଣ? ତୋ ମମି ନା କ'ଣ? ତୋ ମମି ତୋ ମମି ନା କ'ଣ? ତୋ ମାମା ନା? ହଁ ଆଉ ତୋ ବାବା ନା? ତୋ ବାବା ହଁ ତୋ ବାବା ନା କ'ଣ? ହଁ ଭେରି ଗୁଡ୍। ଝିଅ ଏଇଟା କିଏ? ଏଇଟା କୋଉ ବାବା? ଏଇଟା କୋଉ ବାବା? ଏଇଟା କୋଉ ବାବା? ଏଇଟା କୋଉ ବାବା? କଣ ବା ଏଇଟା କୋଉ ବାବା କହୁନୁ? ଏଇଟା କା ବାବା? ଏଇଟା କା ବାବା? ହଁ ଏଇଟା ମନୁ ଭାଇ ବାବା। ଏଇଟା କିଏ? ଝିଅକୁ ସବୁ ଆଉଛି ମୋ ଗେଲିରେ। ଆମ ଝିଅ ମ୍ୟାଗି ଖାଇବ। ମ୍ୟାଗି ତାର ଥଣ୍ଡା ହେଇଗଲା। ସେ ମ୍ୟାଗି ଖାଇବ। ଖାଇଦେ ଖାଇଦେ ଖାଇଦେ। ହରେ ସୋଧି ହରିଆ ପାଖରେ ଅଛି। ସୋଧି ହରିଆ ପାଖରେ ଅଛି। ଭେରି ଗୁଡ୍। ସୁନା ଝିଅ ଚୋବେଇ ଚୋବେଇ ଖା। ଚୋବେଇ ଖା। ଟେଷ୍ଟ ଲାଗୁଛି? ଟେଷ୍ଟ ଲାଗୁଛି ଲୋ? ଟେଷ୍ଟ ଲାଗୁଛି କି? ଖାଇଦେ। ମିଷ୍ଟର ଗଲେ ଏବେ ଧୂପ ଦେବାକୁ। ସନ୍ଧ୍ୟା ଟାଇମ୍ ଧୂପ। ଆମ ଦୁଇଟା ପିଲା କେମିତି ପାଠ ପଢୁଛନ୍ତି। ଆମ ସୋଧି ଆଉ ଆମ ଅନୁ। ଆରେ କ'ଣ ଲେଖା ହେଇଛି ପଢିଲ ରେ? ଏଇଟା କ'ଣ କିରେ? ଏଇଟା କ'ଣ? ଏଇଟା କ'ଣ? ଫୁଲକୋବି। ଏଇଟା କ'ଣ? ଏଇଟା କ'ଣ?
ଟମାଟୋ। ଏଇଟା କ'ଣ? କଖାରୁ। ଏଇଟା କ'ଣ ଝିଅ? ଏଇଟା କ'ଣ? ତୁ ଏଇଠି ବ ସେଠି, ତୁ ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି ବ, ଏଇଠି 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 ଦିଦି ପାଖରେ ବ, ଦିଦି ପାଖରେ ବ। ଏଇଟା କ'ଣଟା? ଏଇଟା କ'ଣ? କଖାରୁ। ଏଇଟା କ'ଣ? ଏଇଟା ଏଇଟା। ଏଇଟା କ'ଣ? ଏଇଟା ଏଇଟା ବନ୍ଧାକୋବି ରେ। ଏଇଟା କ'ଣ? ଏଇଟା କ'ଣଟା? ଏଇଟା କ'ଣ? ଏଇଟା କ'ଣ? ହଁ ଏଇଟା କାକୁଡି। ଏଇଟା ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଝିଅ ଏଇଟା କ'ଣ? ଏଇଟା କ'ଣ? ଡାଳିମ୍ବ। ଏଇଟା ଷ୍ଟ୍ରବେରୀ। ହଁ ଏଇଟା ଷ୍ଟ୍ରବେରୀ। ଏଇଟା କ'ଣ? ଏଇଟା ଡାଳିମ୍ବ। ଏଇଟା କ'ଣ ଝିଅ? ଏଇଟା କ'ଣ? ଅଙ୍ଗୁର। ଏଇଟା କ'ଣ? ଏଇଟା ଏଇଟା କ'ଣ? ପାଇନାପଲ୍ ନାଇଁ ରେ। ଏଇଟା କ'ଣ? ଏଇଟା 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 କମଳା। ଏଇଟା ଏଇଟା କ'ଣ? ପାଇନାପଲ୍। ଏଇଟା କ'ଣ? ସପୁ ଦେଖୁନୁ ଏଇଟା ନାଇଁ ତରଭୁଜ। ଏଇଟା କ'ଣ? ପପିତା। ଅମୃତଭଣ୍ଡା। କିଛି ଆଉନି। ଏଇଟା କ'ଣ? ଏ ଫର ବି ଫର ସି ଫର ଡି ଫର। ଡି ଫର କ'ଣ? ଡଲ୍। ଇ ଫର ଏଲିଫ୍ୟାଣ୍ଟ। ଏଫ୍ ଫର ଫିସ୍। ଜି ଫର ଏଚ୍ ଫର ଆଇ ଫର ଜେ ଫର কে ফর কিবোর্ড। এল ফর ল্যাপটপ। এম ফর মাউস। এন ফর নোট। ও ফর অরেঞ্জ। পি ফর କ'ଣ? ଶୁଆ। ଟି ଫର ପପର। ଏଇଟା କ'ଣ? ଆର ଫର କ'ଣ? ଠେକୁଆ। ଏସ୍ ଫର ସ୍କୁଲ ବ୍ୟାଗ। ଟି ଫର କ'ଣ? ଏଇଟା କ'ଣ? ଏଇଟା କ'ଣ? ଏଇଟା କି ଗାଡ଼ି? ହଁ ଏଇଟା କ'ଣ? ୟୁ ଫର ଅମ୍ବ୍ରେଲା। ହଁ ଛତା। ଭି ଫର ଭେଜିଟେବୁଲ। ଡବ୍ଲୁ ଫର ହଁ ଏକ୍ସ ଫର ଏଇଟା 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 କ'ଣ? ଗଛ। କିଛି ଆଉନି। ଆକୁ ତ କିଛି ଜମାରୁ ମୋ ଝିଅଟାକୁ କିଛି ହେଲେ ଆଉନି। କିଛି କହିପାରୁନି ଝିଅଟା। ୟୁ ଫର କ'ଣ? ୱାଇ ଫର ୟୋଗୋ। ଜେଡ୍ ଫର ସଧି ତୁ 1 2 ଡାକିଲୁ। ଡାକେ ବଗି ଡାକେ। ତାପରେ
1 2 3 ପରେ କ'ଣ ଦିଦି ତୁ ଡାକିଲୁ ଝିଅ ତୁ ଡାକିଲୁ 1 2 ହଁ ତାପରେ କିଛି ପାଠ ହଉନି ଗଧ ଗଧୁଣୀ ଦିଟା ବଇଛନ୍ତି ଗଧ ଆଉ ଇଏ ଗଧୁଣୀ ଆମର ଡାକିଲ 1 2 ତାପରେ 1 2 ଡାକିଲ 1 2 କିଛି ଆଉନି ଏବିସି ଡାକିଲୁ ଅ ଡାକିଲୁ ଝିଅ ଅ ଡାକିଲୁ ତାପରେ ଏଇ ତୋ ନା କ'ଣ କହ ତୋ ନା କ'ଣ ପୁଅ ତୋ ନା ଝିଅ ପୁଅ ନା କ'ଣ ପୁଅ ନା ତୋ ନା କ'ଣ ହଁ ତୋ ମମି ନା କ'ଣ କ'ଣ ତୋ ବାବା ନା ହଁ ତୋ ମାମା ନା ତୋ ମାମା ନା କ'ଣ ତୋ ମମି ନା କ'ଣ ତୋ ମମି ନା ତୋ ମମି ନା କ'ଣ ଆ ମମି ନା ତୋ ମମି ନା କ'ଣ ରେ ତୋ ବାବା ନା କ'ଣ କ'ଣ ଆଉ ତୋ ଭାଇ ନା ଭାଇ ସାହୁ ଆଉ ତୋ ନା ଆଉ ତୋ ଜେଜେ ବାବା ନା ଖାଲି କିଛି ଆଉନି ଲୋ ଗଧଟାକୁ ଖାଲି କରୁଛି ଜେଜେ ବାପା ନା କ'ଣ ଜେଜେମା ନା କ'ଣ କିଛି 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 ଗଧଟାକୁ କିଛି ଆଉନି ଜେଜେ ବାପା ନା କ'ଣ ଲୋ ଜେଜେ ବାପା ନା କ'ଣ କିଛି ଆଉନି ଗଧୁଣୀ ଦଳ ଗଧ ଏଇଟା ସୋଧି ଆମର ହଉଛି ଗଧ ଆଉ ଦିଦି ହଉଛି ଆମର ଗଧୁଣୀ ଗଧୁଣୀ ମେଳ ହେଇଯାଇଛନ୍ତି 2 ଜଣ କିଛି ଆଉନି ବେଗ ଗୋଟେ ଗୋଟେ ଧରିକିରି ପଳେଇ ଆଉଛନ୍ତି ପାଠ ପଢ଼ିବାକୁ ଏଇଟା ହଉଛି ସୋଧିର ବେଗ ଆଉ ଏଇଟା ହଉଛି ଆମ ଝିଅର ବେଗ ହେଲା ଗୋଟେ ଗୋଟେ ବେଗ ଧରିଛନ୍ତି ପାଠ ସାଠର କିଛି ଆଉନି ସ୍କୁଲ ଯାଉନାହାନ୍ତି ଖାଲି ଗୋଟେ ଗୋଟେ ବେଗ ଧରିକି ପାଠ ପଢ଼ିବାକୁ ପଳେଇ ଆଉଛନ୍ତି ଗପ ବହି ଅ ବହି ସବୁ ରଖି ପକେଇଛନ୍ତି ଆସନ୍ତୁ ଦେଖିବା ନଡ଼ିଆ ଲଡ଼ୁ କେମିତି ବନା ହେଉଛି ଏବେ ନଡ଼ିଆକୁ ଆମେ ନଡ଼ିଆ ଏବେ କୋରା ହେଉଛି ତାପରେ କ'ଣ କରିବା ଦେଖନ୍ତୁ ତାପରେ ନଡ଼ିଆ ଏବେ କୋରା ସରିଲା ନଡ଼ିଆ କୋରା ସରିଛି ଏବେ ନଡ଼ିଆରୁ ରସ ସବୁ ଚିପୁଡ଼ି କଢ଼ା ହେଉଛି ଏବେ ନଡ଼ିଆ ରସକୁ ଚୁଲାରେ ମରା ହେଇକି ନଡ଼ିଆ ତେଲ ବାହାର କରାହେବ ନଡ଼ିଆ ତେଲ ମରା ହେଇଗଲା ଗୋଟେ ଚୁଲିରେ ବସିଲା ଆଉ ଗୋଟେ ଚୁଲିରେ ନଡ଼ିଆ କୋରାକୁ ତ ଚିନି ମିଶେଇକିରି ଏବେ ନଡ଼ିଆ ଘଣ୍ଟା ହେବ ପୁରା ଚିନି ପୁରା ଶିରା ହେଲା ପର୍ଯ୍ୟନ୍ତ ଏବେ ନଡ଼ିଆ ଲଡ଼ୁ ବନିକି ବନିବା ଷ୍ଟାର୍ଟ ହେଇଗଲା ଥାଳି ହେଇଗଲାଣି ଆଉ ଗୋଟେ ଥାଳି ରନ୍ଧା ହେଇକି ରାଉରକେଲାରୁ ଆଣିଛନ୍ତି ପିଜ୍ଜା ଆସନ୍ତୁ କିଏ ପିଜ୍ଜା ପିଜ୍ଜା ପନିର ୱିଥ୍ ମସରୁମ୍ ମୋତେ ପିଜ୍ଜା ବହୁତ ମୋତେ ବହୁତ ଟେଷ୍ଟ ଲାଗେ ଲେକିନ୍ ମୋ ମନ କେବେ ହେଲେ ପିଜ୍ଜା ଖାଇନି ରୁଟି ଭଜା ଆଉ ରୁଟି ତରକାରୀ ହେଇଗଲେ ବାହାର ଜିନିଷ କିଛି ଖାଏ ଆପଣଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ଆଣ୍ଡ